ଜୟ ଜଗନ୍ନାଥ ପିଲାମାନେ, ପୁଣି ଏକ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କ୍ଲାସ୍ ସେଭେନ୍ଥର ଜିଜ୍ଞାସା ବହିର, ସପ୍ତମ ଶ୍ରେଣୀର ଜିଜ୍ଞାସା ବହିର ଆମର ପାଠ ପଞ୍ଚମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ, ତାର ପ୍ରଶ୍ନ ଉତ୍ତର ଦେଖିବା। ପିଲାମାନେ ଦେଖ, ଭୌତିକ ଓ ରାସାୟନିକ ପରିବର୍ତ୍ତନ। ପ୍ରଥମେ ଆମେ କ୍ଲିୟର ହବା ଭୌତିକ ପରିବର୍ତ୍ତନ କ'ଣ, କାରଣ ପ୍ରଥମ କୋଶ୍ଚିନ୍ ଆମର ଭୌତିକ ପରିବର୍ତ୍ତନ ଆସିଛି। ପ୍ରଥମ କୋଶ୍ଚିନ୍ ଆମର ଭୌତିକ ପରିବର୍ତ୍ତନ ଆସିଛି। ଠିକ ଅଛି, ତାହେଲେ ଭୌତିକ ପରିବର୍ତ୍ତନ ହେଲା ପିଲାମାନେ ଯାହାର ଅବସ୍ଥା, ଏଠି ଦେଖ ମୁଁ କହୁଛି ଅବସ୍ଥା କ'ଣ, ଅବସ୍ଥା ଗୁଣ, ଅବସ୍ଥା ଗୁଣ ଆକାରରେ ପରିବର୍ତ୍ତନ ହୋଇଥାଏ। ଅବସ୍ଥା, ଗୁଣ ଆଉ ଆକାରରେ ପରିବର୍ତ୍ତନ ହୋଇଥାଏ, କିନ୍ତୁ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ମନ ରହିଲା? ଆଗ ପିଲାମାନେ ଏଇ ଜିନିଷଟାକୁ କ୍ଲିଅର ହୁଅ। ତୁମେ 1 ନମ୍ବର, 2 ନମ୍ବର କୋଶ୍ଚିନ୍ ନିଜେ କରିଦେବ, କିଛି ମୋତେ କରିବା ପାଇଁ ପଡ଼ିବନି। ତମେ ନିଜେ ହିଁ ଆନ୍ସର ବୁଝିଯିବ। ଭୌତିକ ପରିବର୍ତ୍ତନ ହେଲା, ମନେ ରଖ, ଯଦି ମନ ନ ରହୁଛି ତାହେଲେ ନୋଟ୍ କରିଦିଅ ପିଲାମାନେ। ଭୌତିକ ପରିବର୍ତ୍ତନ ହେଲା ଅବସ୍ଥା, ରୂପ, ଗୁଣ ଆର ପରିବର୍ତ୍ତନ ହେବ, କିନ୍ତୁ ଆକାର ଏସବୁ ଜିନିଷ ପରିବର୍ତ୍ତନ ହେବ, କିନ୍ତୁ ଆମର କ'ଣ ନୂଆ ଜିନିଷ ସୃଷ୍ଟି ହେବ ନାହିଁ। ନୂଆ ସୃଷ୍ଟି ହେବ ନାହିଁ। ଭୌତିକ ପରିବର୍ତ୍ତନ କହିଲେ ଆମର ଗୋଟିଏ ପଦାର୍ଥର ରୂପରେ ପରିବର୍ତ୍ତନ ହେବ, ଗୁଣରେ ପରିବର୍ତ୍ତନ ହେବ, ଅବସ୍ଥାରେ ପରିବର୍ତ୍ତନ ହେବ, ଆକାର, ଆକୃତି, ଗନ୍ଧ କିମ୍ବା ଅନ୍ୟ ଗୁଣ ଏହିସବୁ ପରିବର୍ତ୍ତନ ହୋଇପାରେ, କିନ୍ତୁ ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ଠିକ୍ ଅଛି, ଏବେ ଯିବା ଆମ କୋଶ୍ଚିନ୍ ଆନ୍ସରକୁ। ପିଲାମାନେ ଦେଖ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଏକ ଭୌତିକ ପରିବର୍ତ୍ତନର ଲକ୍ଷଣ ଅଟେ? ମାନେ ଭୌତିକ ପରିବର୍ତ୍ତନ ହେଇପାରିବ। ଦେଖ, ଉକ୍ତି ଗୁଡ଼ିକ ତାହେଲେ କ'ଣ? ଦେଖ, ଆଇରେ ଦେଲା ପଦାର୍ଥର ଅବସ୍ଥାର ପରିବର୍ତ୍ତନ ହୋଇପାରେ କିମ୍ବା ହୋଇ ନପାରେ। ବୁଝିହେଲା? ପଦାର୍ଥର ଅବସ୍ଥାର ପରିବର୍ତ୍ତନ ହୋଇପାରେ କିମ୍ବା ହୋଇ ନପାରେ। ତାହେଲେ ଫାର୍ଷ୍ଟ ପଏଣ୍ଟଟା କୁହ, ଏଇଟା ଗୋଟେ ଭୌତିକ ପରିବର୍ତ୍ତନର ଭିତରେ ଯାଏ କି? ହଁ, ପରିବର୍ତ୍ତନ ଅବସ୍ଥା ପରିବର୍ତ୍ତନ ହେବ, ମୁଁ କହିଛି ଅବସ୍ଥାରେ ପରିବର୍ତ୍ତନ ହେବ, ଗୁଣରେ ପରିବର୍ତ୍ତନ ହେବ, ଆକାରରେ ମଧ୍ୟ ପରିବର୍ତ୍ତନ ହେବ। ତାହେଲେ ଏଇଟା ଗୋଟେ ଭୌତିକ ପରିବର୍ତ୍ତନର ଲକ୍ଷଣ ଅଟେ। ତାହେଲେ ଏଇଟା ଗୋଟିଏ ଭୌତିକ ପରିବର୍ତ୍ତନ ଆମର ଲକ୍ଷଣ ଅଟେ। ବୁଝିହେଲା ପିଲାମାନେ? ସେକେଣ୍ଡ ଦେଖ, ଭିନ୍ନ ଧର୍ମ ବିଶିଷ୍ଟ ଏକ ପଦାର୍ଥ ସୃଷ୍ଟି ହେବ। ନା, ବିଲକୁଲ ବି ନୁହେଁ। ଆମେ କହିଛେ ବିଲକୁଲ ବି ନୁହେଁ। ନୂତନ କିଛି ବି ସୃଷ୍ଟି ହେବ ନାହିଁ, ନୂଆ କରି କିଛି ବି ସୃଷ୍ଟି ହେବ ନାହିଁ ଭୌତିକ ପରିବର୍ତ୍ତନରେ। ତାହେଲେ ବୁଝିହେଲା? ନମ୍ବର 3, କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଠିକ୍ ଅଛି, ଭୌତିକ ପରିବର୍ତ୍ତନର ଲକ୍ଷଣ ଆମେ ଏବେ ପଢ଼ିଲେ, ସେଟାକୁ ରିପିଟ୍ କରିକି ଆଉଥରେ ପଢ଼ୁଛେ। ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ତାହେଲେ ଏଇଟା ମଧ୍ୟ ଠିକ୍ ଅଛି। ଆଇଟା ଠିକ୍ ଅଛି, ଟ୍ରିପଲ୍ ଆଇଟା ଠିକ୍ ଅଛି, ଡବଲ୍ ଆଇଟା ଆମର ଭୁଲ ଅଛି। ଆଇଭି, ପଦାର୍ଥଟି ଏକ ରାସାୟନିକ ପ୍ରତିକ୍ରିୟା କରିଥାଏ। ନା, ଆମର ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା କରି ନଥାଏ। ଆମେ ଉପରେ ପଢ଼ିଲେ ସେଇ ବିଷୟରେ। ତାହେଲେ ଆମର କେଉଁଟା ଠିକ୍ ହେଲା? I, triple I. ତାହେଲେ ଏଠି ଦେଖ, I triple I କେଉଁଠି ଅଛି? ଏଠି I ଅଛି କିନ୍ତୁ ଡବଲ୍ I ଅଛି। ଏଠି ଖରେ ଡବଲ୍ I ଅଛି, ଟ୍ରିପଲ୍ I ଅଛି। ନୁହଁ, ଏଇଟା ନୁହେଁ, ଏଇଟା ନୁହେଁ। I ଅଛି, ଟ୍ରିପଲ୍ I ଅଛି। ତାହେଲେ ଏଇଟା ଟ୍ରିପଲ୍ I ଆଉ I V, ଏଇଟା ନୁହେଁ। ଆନ୍ସର ପାଇଗଲ ପିଲାମାନେ? ଆଶା କରୁଛି ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓରେ ଅଛ, ସମସ୍ତେ କଣ୍ଟିନ୍ୟୁ କର, ଆଗକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଚ୍ୟାନେଲକୁ ପିଲାମାନେ ଟିକେ ଲାଇକ୍, ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ତୁମମାନଙ୍କ ପାଖେ ଆଣିପାରିବି। ପିଲାମାନେ, ଯଦି ଲାଇକ୍ କରୁନ, ଦେଖୁଛ, ସବସ୍କ୍ରାଇବ୍ ବି କରୁନ, ତାହେଲେ ଇଚ୍ଛା ହେଉନି ଆଉ ସେକେଣ୍ଡ ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତାହେଲେ ଦେଖ, ନମ୍ବର 2। ନମ୍ବର ଟୁଟା ଦେଖିବା। 2 ନମ୍ବର କୋଶ୍ଚିନ୍ ପିଲାମାନେ, ନିମ୍ନରେ ଦିଆଯାଇଥିବା କେଉଁ ପରିବର୍ତ୍ତନ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ ହୋଇପାରେ ଓ କେଉଁ ଗୁଡ଼ିକୁ ହୋଇପାରେ ନାହିଁ? ନିମ୍ନରେ ଦିଆଯାଇଥିବା ପରିବର୍ତ୍ତନ ଗୁଡ଼ିକ ଗୋଟେ ପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ମାନେ କ'ଣ ପିଲାମାନେ? ପ୍ରତ୍ୟାବର୍ତ୍ତୀ ମାନେ କ'ଣ? ମାନେ ଫେରି ଆସିବ, ପୁଣି ପଛକୁ ଫେରି ଆସିବ। ଆଉ କେଉଁ ଗୁଡ଼ିକ ଫେରି ଆସିବ ନାହିଁ, ଅପ୍ରତ୍ୟାବର୍ତ୍ତୀ। ଯଦି ତୁମେ ନିଶ୍ଚିନ୍ତ ତେବେ କର। ଦେଖ, ତାହେଲେ ଆମେ ଗୋଟେ ଗୋଟେ କୋଶ୍ଚିନ୍ ପଢ଼ିବା। ଦେଖ, ନମ୍ବର କ, କ ନମ୍ବର ଦେଖ, କପଡ଼ା ସିଲେଇ ସାର୍ କରିବା। କୋଶ୍ଚିନ୍ଟି ପିଲାମାନେ ଏପଟ ସେପଟ ଦେଇଛି। କପଡ଼ା କାଟି ସାର୍ଟ ସିଲେଇ କରିବା। କପଡ଼ା କାଟିକି ସାର୍ଟ ସିଲେଇ କରିବା। ତାହେଲେ ଯଦି ଆମେ ସେ କପଡ଼ାଟାକୁ କାଟିଦେଲେ, ସାର୍ଟ ତିଆରି କରିଦେଲେ, ତାକୁ କ'ଣ ପୁଣି ଆଉ ଜଏଣ୍ଟ କରିପାରିବା? ଜଏଣ୍ଟ କରିବା, କିନ୍ତୁ ତା ଦେହରେ ସୂତା ଲଗେଇକି ସେମ୍ ପୋଜିସନକୁ ଆଣିପାରିବା, କିନ୍ତୁ ତା ଦେହରେ ସିଲେଇ କରିବାକୁ ପଡ଼ିବ। ପୁରା ଯେମିତି ପୂର୍ବରୁ ଯେମିତି ଥିଲା ଆମର ଯେଉଁ ଅବସ୍ଥାରେ, ସେଇ ଅବସ୍ଥାକୁ ଆଣିପାରିବା ନାହିଁ। ତାହେଲେ ଏଇ ଗୋଟେ ଗୋଟିକ କ'ଣ? ଅପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ନୁହେଁ, ଏଇଟା ଗୋଟିଏ ଅପ୍ରତ୍ୟାବର୍ତ୍ତୀ। ସିଧା ସୂତାକୁ ବଙ୍କା କରିବା। ସିଧା ସୂତାକୁ ଆମର କ'ଣ କରିବା? ବଙ୍କା କରିବା। ତାହେଲେ ସୂତାଟି ସିଧା ଅଛି, ତାକୁ ବଙ୍କା କର। ତୁମେ ନିଜେ ମାନେ ହିଁ ପିଲାମାନେ ନିଜେ ମାନେ କରିକି ହିଁ ଦେଖ। ସୂତାଟା ସିଧା ଅଛି, ତାକୁ ବଙ୍କା କଲ, ପୁଣି ସେ ସିଧା ହେଇଯିବ। ତାହେଲେ ଏଇଟା ଗୋଟିଏ ପ୍ରତ୍ୟାବର୍ତ୍ତୀ। ନମ୍ବର ଘ, ନମ୍ବର ଗ, ପିଠଉରୁ ଇଟଲି ତିଆରି କରିବା। କ'ଣ କରିବା? ପିଠଉରୁ ଇଟଲି ତିଆରି କରିବା। ତାକୁ ପୁଣି ଫେରି ଆଣିବା କି? ନା, ଆମେ ଆଣିପାରିବା ନୁହେଁ। ତାହେଲେ ଏଇଗୋଟା ଗୋଟିଏ ପ୍ରତ୍ୟାବର୍ତ୍ତୀ ନୁହେଁ। ପାଣିରେ ଚିନି ଦ୍ରବୀଭୂତ କରିବା। ତାହେଲେ ପାଣିଟାକୁ ଆମେ ନେବା, ତା ଦେହରେ ଚିନି ଗୋଳା। ନିଜେ କରିକି ପିଲାମାନେ ସବୁ ଜିନିଷ ଦେଖ, ପୁରା କ୍ଲିଅର ହେଇଯିବ, ମନ ବି ରହିଯିବ। ପାଣିରେ ଚିନି ପକାଇବା, ତାକୁ ଗୋଳେଇବା, ପୁଣି ସେଇଟାକୁ ପାଣିରୁ ଚିନିକୁ ଅଲଗା କରିପାରିବା କି? ନା, ହେଇପାରିବ ନାହିଁ। ତାହେଲେ ଏଇଟା ଅପ୍ରତ୍ୟାବର୍ତ୍ତୀ। କୂଅରୁ ପାଣି କାଢ଼ିବା। କୂଅରୁ ପାଣି କାଢ଼ିଲେ ଆମେ ଚାହିଁଲେ ବି ଢାଳି ପାରିବା, ପାଣିଟାକୁ ଆଣିପାରିବା, ପୁଣି ଢାଳି ପାରିବା। ତାହେଲେ ଏଇଟା ଗୋଟେ ପ୍ରତ୍ୟାବର୍ତ୍ତୀ। ତାହେଲେ ଫଳ ପାଚିବା। ଯଦି ଫଳଟି ପାଚିଗଲା, ତାକୁ ଆମେ କ'ଣ ଆଉ ତାକୁ କଞ୍ଚା କରିପାରିବା? ନା। ତାହେଲେ ଏଇଟା ଅପ୍ରତ୍ୟାବର୍ତ୍ତୀ। ଏକ ଖୋଲା ପାତ୍ରରେ ପାଣି ଫୁଟାଇବା। ଯଦି ପାଣିକି ଆମେ ଫୁଟେଇବା, ଗରମ ହେଲା, ପୁଣି ଥଣ୍ଡା କରିଦେବା, ପୁଣି ସିଏ ସେଇ ପାଣି ଅବସ୍ଥାକୁ ଆସିବ ଭାରି। ତାହେଲେ ଗୋଟେ ଏଇଟା ପ୍ରତ୍ୟାବର୍ତ୍ତୀ। ନମ୍ବର ଗ, ସରି, ନମ୍ବର ଜ ଆମର, ଏକ ଗାଲିଚାକୁ ଗୁଡ଼େଇବା। ଯଦି ଆମେ ଗାଲିଚାଟାକୁ ଗୁଡ଼େଇବା, ତାହେଲେ ଆମେ ତାକୁ ମଧ୍ୟ ପୁଣି ସିଧା କରିପାରିବା। ଗାଲିଚାଟାକୁ ଗୁଡ଼େଇବା, ପୁଣି ପର୍ଯ୍ୟ ସିଧା କରିପାରିବା। ତାହେଲେ ଏଇଟା ମଧ୍ୟ ଗୋଟେ ପ୍ରତ୍ୟାବର୍ତ୍ତୀ। ଗହମ ପେଶି ଅଟା ପ୍ରସ୍ତୁତ କରିବା। ଗହମକୁ ଆମେ ପେଶିକି ଅଟା ପ୍ରସ୍ତୁତ କରିବା। ତାକୁ ପୁଣି ଅଟାରୁ ଆମେ ଗହମ କରିପାରିବା କି? ନା, ଅପ୍ରତ୍ୟାବର୍ତ୍ତୀ। ଶିଳାରୁ ମୂର୍ତ୍ତିକା ତିଆରି କରିବା। ଶିଳାରୁ ମୂର୍ତ୍ତିକା ତିଆରି କରିବା। ତାହେଲେ ଏଇଟା ଗୋଟେ ପ୍ରତ୍ୟାବର୍ତ୍ତୀ କି? ନାହିଁ, ଏଇଟା ଗୋଟେ ଅପ୍ରତ୍ୟାବର୍ତ୍ତୀ। ବୁଝିହେଲା? 3 ନମ୍ବର କୋଶ୍ଚିନ୍ଟି ଦେଖ, ନିମ୍ନ ଉକ୍ତି ଗୁଡ଼ିକ ସତ୍ୟ କିମ୍ବା ମିଥ୍ୟା। ଯଦି କୌଣସି ମିଥ୍ୟା ଅଛି, ତେବେ ସତ୍ୟ ଉକ୍ତିଟିକୁ ଲେଖ। ଯଦି ଭୁଲ ଅଛି, ତାହେଲେ ସେଇଟା କ'ଣ ପାଇଁ ଭୁଲ ଅଛି? ଫାଷ୍ଟ ଆମେ ଦେଖିବା। ଏଠି ଆମେ ଦେଖିଲେ, ଉପରେ ଦେଖିଲେ ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଡେଫିନେସନ୍ କ'ଣ ମୁଁ କହିଥିଲି? ଅବସ୍ଥା, ଆକାର, ଗୁଣ, ଗନ୍ଧ ପରିବର୍ତ୍ତନ ହୋଇପାରେ, କିନ୍ତୁ ମୂଳ ଜିନିଷ ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି। ତାହେଲେ ହେଲା, ସେଇଟା ହେଲା ଆମର କ'ଣ? ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ମାନେ ଆମ କ'ଣ? ସେଇଟା ଏକ ନୂତନ ପରିବର୍ତ୍ତନ ପଦାର୍ଥ ସୃଷ୍ଟି ହେଉଥିବ। ଗୋଟେ ପଦାର୍ଥରୁ ଆମେ ଗୋଟେ ନୂତନ ପଦାର୍ଥ ସୃଷ୍ଟି କରିପାରୁଥିବା, ସେ ଗୋଟିଏ ହେଉଥିବ ଆମର ରାସାୟନିକ ପରିବର୍ତ୍ତନ। ଦେଖ, ତାହେଲେ ଏଠି ଦେଖ, 3 ନମ୍ବର କ, ମହମବତୀ କରିବା ପାଇଁ ମହମ ତରଳିବା ଆବଶ୍ୟକ। ନିଶ୍ଚିତ ରୂପରେ ମହମବତୀକି ଯଦି ଆମେ ମହମ ଯଦି ନ ଜଳିବା ପାଇଁ, ମହମବତୀ ଜଳିବା ପାଇଁ ମହମ ତରଳିବା ଆବଶ୍ୟକ। ଗୋଟେ ମହମବତୀ ପିଲାମାନେ ତୁମେ ନିଜେ ଲଗାଅ, ମହମବତୀଟିକୁ ନିଜେ ଜାଳ, ଦେଖ ସିଏ ଯଦି ଜଳୁଛି, ସେଇ ନିଆଁର ଉତ୍ତାପରେ ମହମଟି ଧୀରେ ଧୀରେ ତରଳିବା ପାଇଁ ଲାଗୁଛି। ତାହେଲେ ନିଶ୍ଚିନ୍ତ ଏଇ ବାକ୍ୟଟି ଆମର ସତ୍ୟ। ଏଇଟା ଆମର ସତ୍ୟ। ସେକେଣ୍ଡ କ୍ୱେଶ୍ଚିନ୍, ଜଳୀୟ ବାଷ୍ପକୁ ଘନୀଭୂତ କରି ଜଳ ସଂଗ୍ରହ କରିବା ରାସାୟନିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ। ଜଳୀୟ ବାଷ୍ପକୁ ଘନୀଭୂତ କରିବା, ଘନୀଭୂତ କରିବା ମାନେ ସେ ବାଷ୍ପ ହେବ। ଆମର ଜଳୀୟ ବାଷ୍ପକୁ, ଦେଖ, ଜଳ, ଏଇଠି ପିଲାମାନେ ମୁଁ ଦେଖାଉଛି, ଜଳ ତାପରେ ବାଷ୍ପ ଘନୀଭୂତ ହେଇ ବାଷ୍ପ ହେଲା। ବାଷ୍ପ ହେଇ ପୁଣି କ'ଣ ହେବ? ପୁଣି ସେଇ ଜଳ ହେବ। ତାହେଲେ ଜଳ ଥିଲା, ପୁଣି ଜଳ ହେବ। ଯଦି ବାଷ୍ପ ହୋଇଗଲା, ପୁଣି ସେଇ ଜଳକୁ ଆସିବ, ପୁଣି ତା ଅବସ୍ଥା ଫେରି ଆସିବ। ତାହେଲେ ଯଦି ଇଏ ତାର ପୂର୍ବ ଅବସ୍ଥା ଫେରି ଆସୁଛି, ନୂତନ ପଦାର୍ଥ ସୃଷ୍ଟି ହେଉନାହିଁ, ତାହେଲେ ଏଇଟା ଗୋଟିଏ ଭୌତିକ ପରିବର୍ତ୍ତନ। ଏଇଟା ରାସାୟନିକ ପରିବର୍ତ୍ତନ ବିଲକୁଲ ବି ନୁହେଁ। ତାହେଲେ ଏଇ ଜିନିଷଟି ମିଥ୍ୟା। ତା କାରଣ ତମେ ଲେଖିବ ପିଲାମାନେ, ଜଳୀୟ ବାଷ୍ପକୁ ଘନୀଭୂତ କରି ଜଳ ସଂଗ୍ରହ କରିବା ରାସାୟନିକ ପରିବର୍ତ୍ତନର ଅନ୍ତର୍ଭୁକ୍ତ, ଏଇ ଉପର ବାକ୍ୟଟି ମିଥ୍ୟା ଅଟେ। କାରଣ ଜଳ ଆମର ଘନୀଭୂତ ହୋଇ ବାଷ୍ପ ହେବ, ବାଷ୍ପଟି ପୁଣି ଜଳରେ ପରିବର୍ତ୍ତନ ହେବ। ଏହା ଏକ ଭୌତିକ ପରିବର୍ତ୍ତନ। ବୁଝିହେଲା ପିଲାମାନେ? ନମ୍ବର ଗ, ପତ୍ରକୁ କମ୍ପୋଷ୍ଟରେ ପରିଣତ କରିବା ଏକ ରାସାୟନିକ ପରିବର୍ତ୍ତନ ଅଟେ। ଦେଖ, ପତ୍ର ହେଲା, ପତ୍ରକୁ କମ୍ପୋଷ୍ଟ ମାନେ କ'ଣ? ଆମର ଖତ। ଯେଉଁ ବିଲରେ ଆମେ ଜମି ଚାଷ କରୁ, ଯେଉଁ ଚାଷକୁ ଭଲ ଫଳ ଫଳେଇବା ପାଇଁ, ଜମିକୁ ଉର୍ବର କରିବା ପାଇଁ ଯେଉଁ ଖତ ପକାଯାଏ, ସେଇଟାକୁ କ'ଣ କୁହାଯାଏ? କମ୍ପୋଷ୍ଟ। ତାହେଲେ ପତ୍ରଟି ଖତ ହେଲା। ପୁଣି କ'ଣ ସେ ଖତରୁ ପତ୍ର ହେଇପାରିବ ନାହିଁ? ହେଇପାରିବ ନାହିଁ। ତାହେଲେ ଏଇଗୁଡ଼ା ଗୋଟେ ଭୌତିକ ପରିବର୍ତ୍ତନ ନୁହେଁ, ଏହା ଏକ ରାସାୟନିକ ପରିବର୍ତ୍ତନ। ତାହେଲେ ଏଇ ଉକ୍ତିଟି ଆମର ଠିକ୍ ଅଛି, ଏଇଟା ସତ୍ୟ। ଏଇଟା କ ନମ୍ବର ସତ୍ୟ, ଗ ନମ୍ବର ସତ୍ୟ, ଖ ନମ୍ବରଟା ମିଥ୍ୟା। ମିଥ୍ୟା କାହିଁକି ଲେଖିବ ତୁମେ ମାନେ? ଏଇ ବାକ୍ୟଟି ଲେଖିବ, ଲେଖିବ ମିଥ୍ୟା ଅଟେ, କାରଣ ଜଳରୁ ବାଷ୍ପ ହୁଏ, ବାଷ୍ପରୁ ପୁନର୍ବାର ଜଳ ହୁଏ। ଏହା ଏକ ଭୌତିକ ପରିବର୍ତ୍ତନର ଅନ୍ତର୍ଭୁକ୍ତ, ଏହା ଏକ ରାସାୟନିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ ନୁହେଁ। ବୁଝିହେଲା ପିଲାମାନେ? ଆଶା କରୁଛି ଆଜି 1 ନମ୍ବରରୁ 3 ନମ୍ବର ତୁମେମାନେ ସମ୍ପୂର୍ଣ୍ଣ ଭାବେ ବୁଝି ଯାଇଥିବ। ଆଉ କିଛି ବି ତୁମକୁ ଯଦି ଭିଡ଼ିଓଟିକୁ ତୁମେ ବାରମ୍ବାର ବାରମ୍ବାର ଦେଖୁଛ, ତାହେଲେ ତୁମକୁ କିଛି ଉତ୍ତର ଦେଖିକି କରିବାକୁ ପଡ଼ିବନି, ତୁମେ ମନକୁ କରିବ। ପିଲାମାନେ, ସମୟ ପଛେ ଅଧିକ ଯାଉ, ତୁମେମାନେ ଚେଷ୍ଟା କର ଆନ୍ସରକୁ ଦେଖିକି କରିବା ପରିବର୍ତ୍ତନରେ ତମେ ବୁଝ, ବୁଝି ସାରିକି ନିଜେ କର, ଯାହାଫଳରେ କି ତୁମକୁ ଆଉ ଘୋଷିବାକୁ ପଡ଼ିବନି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆଉ ଏକ ଭିଡ଼ିଓରେ 4 ନମ୍ବର ପରଠୁ ଦେଖାହେବ। ପିଲାମାନେ, ଆଉ ଥରେ ପୁଣି କହୁଛି, ପ୍ଲିଜ୍ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଉ ଏକ ଭିଡ଼ିଓ କରିବା ପାଇଁ। ଠିକ୍ ଅଛି।